କଥାରେ ଅଛି ରଖେ ହରି ମାରେ କିଏ, ତାର ବଡ଼ ଉଦାହରଣ ହେଉଛି ଏ ଦୃଶ୍ୟ। ତିମି ଲାଞ୍ଜ ଉପରେ ଲଟକିଛି ଟ୍ରେନର ଇଞ୍ଜିନ, ଏ ଘଟଣା ନେଦରଲ୍ୟାଣ୍ଡର ରୋଟରଡ୍ୟାମ୍ ସହରରେ। ଏକ ମେଟ୍ରୋ ଟ୍ରେନ୍ ନିୟନ୍ତ୍ରଣ ହରାଇଥିଲା, ସ୍ପିଡ୍ରେ ଥିବା ଟ୍ରେନ୍ଟି ଶେଷ ଷ୍ଟେସନକୁ ଭାଙ୍ଗି ଟ୍ରାକ୍ ପାର ହୋଇ ଶୂନ୍ୟରେ ପହଞ୍ଚି ସାରିଥିଲା, କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ର ଇଞ୍ଜିନ୍ ଲାଗିଥିଲା ଏକ ତିମି ମାଛର ଲାଞ୍ଜ ଉପରେ। ଆଉ ବଡ଼ ଅଦ୍ଭୁତ ଢଙ୍ଗରେ ସେଠାରେ ଅଟକି ରହିଯାଇଥିଲା ଟ୍ରେନ୍, ଆଉ ଟଳି ଯାଇଥିଲା ଏକ ବଡ଼ ଦୁର୍ଘଟଣା। ପ୍ରକୃତରେ ଷ୍ଟେସନ ପାଖରେ ଥିବା ଏକ ପାର୍କରେ ନିର୍ମିତ ହୋଇଥିଲା ତିମି ଲାଞ୍ଜ ଆକୃତିର ଦୁଇଟି ବିଶାଳ କଳାକୃତି। ଟ୍ରେନ୍ର ଇଞ୍ଜିନ୍ ଆସି ଲାଗିଥିଲା ସେଥିରୁ ଗୋଟିଏ ଲାଞ୍ଜ ଉପରେ। ଅବଶ୍ୟ ଟ୍ରେନ୍ରେ ଡ୍ରାଇଭରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଯାତ୍ରୀ ନଥିଲେ, ଆଉ ଡ୍ରାଇଭର ବି ବଞ୍ଚିବା ଆଶା ଛାଡ଼ିଦେଇଥିଲେ। ଟ୍ରେନ୍ଟି ଯେଉଁଠାରେ ଖସିଥାନ୍ତା ସେଠାରେ ଏକ ପାର୍କ ଅଛି ଓ ତା ନିକଟରେ ରହିଛି ଜନବସତି। ଯଦି ପୁରା ଟ୍ରେନ୍ଟି ଆସି ତଳେ ପଡ଼ିଥାନ୍ତା ତେବେ ବହୁ ଧନଜୀବନ ହାନି ହେବାର ଆଶଙ୍କା ଥିଲା। 20 ବର୍ଷ ତଳେ ତିମି ଲାଞ୍ଜ ସଦୃଶ ଏ ବିଶାଳ କଳାକୃତି ନିର୍ମାଣ କରାଯାଇଥିଲା। ଏହାକୁ ନିର୍ମାଣ କରିଥିବା ସ୍ଥପତିମାନେ ସେତେବେଳେ କେବେ ବି ଭାବିନଥିବେ ଯେ ସେମାନଙ୍କର ଏହି କଳାକୃତି ଦିନେ ଏପରି ବି କାମରେ ଆସିପାରିବ। ଏବେ ଟ୍ରେନ୍କୁ ସେଠାରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।